ଗତ ତିନି ଦିନ ପୂର୍ବରୁ ବାତ୍ୟା ଅମ୍ଫାନ ତାର ଭୟଙ୍କର ରୂପ ଦେଖାଇଥିଲା ଫଳରେ ଅନେକ ଗୁଡ଼ିଏ ଛୋଟ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ ତୁରନ୍ତ ପାରାଦୀପ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ଯାତାୟତ ଉପଯୋଗୀ କରିଥିଲେ। ହେଲେ ଏବେ ବି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଏବେ ଲୋକଙ୍କ ଜୀବନକୁ ଦୁର୍ବିସହ କଲାଣି। ରାସ୍ତା କଡ଼ ସହିତ ବିଭିନ୍ନ ବସ୍ତି ଅଞ୍ଚଳ ଓ ବଡ଼ପଡ଼ିଆ ମାର୍କେଟରେ ପଡ଼ି ରହିଥିବା ଗଛର କଞ୍ଚା ଡାଳପତ୍ର ଓ ଅଳିଆ ଆବର୍ଜନା ସବୁ ପଚି ଦୁର୍ଗନ୍ଧ ହେଲାଣି। ଏହି ଦୁର୍ଗନ୍ଧରେ ଜନସାଧାରଣଙ୍କର ଯାତାୟତ କଷ୍ଟକର ପାଠ ହେଲାଣି। ବାତ୍ୟା ତିନି ଦିନ ଅତିକ୍ରାନ୍ତ ପରେ ବି ଠିକ୍ରେ ଅଳିଆ ସଫା କରିପାରୁନାହିଁ ପ୍ରଶାସନ। ଆଜି ପର୍ଯ୍ୟନ୍ତ ଏହି ଅଳିଆ ସବୁ ରାସ୍ତା କଡ଼ରେ ପଡ଼ି ରହି ପଚି ଅତି ଉତ୍କଟ ଦୁର୍ଗନ୍ଧ ହେଲାଣି। ଦୁର୍ଗନ୍ଧରେ ଫାଟି ପଡ଼ିଲାଣି ବନ୍ଦର ନଗରୀ ପାରାଦୀପର ରାସ୍ତାଗୁଡ଼ିକ। ଏଠି ସରକାରଙ୍କ ସାନିଟାରୀ ସୁପରଭାଇଜର, ଜମାଦାର, ସ୍ୱଚ୍ଛସାଥୀ ଓ ସ୍ୱଚ୍ଛସାଥୀ ସୁପରଭାଇଜର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। କାହିଁକି ଏସବୁ ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେଇପାରୁନାହିଁ? ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।